ପାଣ୍ଡିଆନଙ୍କୁ ନେଇ ବଢିଲା ପୁଣି ଚର୍ଚ୍ଚା। ପାଣ୍ଡିଆନ କେତେ ଥର ହେଲିକପ୍ଟରରେ ବୁଲିଛନ୍ତି କଣ ଆପଣ ମାନେ ଜାଣିଛନ୍ତି କି? ପାଣ୍ଡିଆନ ହେଲିକପ୍ଟରରେ ଉଡି ଉଡି କେତେ ମଜା ନେଇଛନ୍ତି କଣ ଆପଣ ସେ କଥା ଜାଣିଛନ୍ତି କି? ପାଣ୍ଡିଆନ 112 ଥର ଆକାଶରେ ଉଡିଛନ୍ତି ହେଲିକପ୍ଟରରେ। ଗତ 24 ନିର୍ବାଚନ ବେଳେ ଭିକେ ପାଣ୍ଡିଆନ 112 ଥର ହେଲିକପ୍ଟରରେ ବୁଲିଛନ୍ତି। 112 ଟି ସ୍ଥାନରେ ପାଣ୍ଡିଆନ ଯାଇ ପ୍ରଚାର କରିଛନ୍ତି। ସେ ସର୍ବାଧିକ 157 ଥର ଏକାକୀ ନିର୍ବାଚନ ପ୍ରଚାର କରିଥିଲେ। ତେବେ ନବୀନଙ୍କ ସହିତ ପାଣ୍ଡିଆନ 55 ଥର ହେଲିକପ୍ଟରରେ ଯାଇଛନ୍ତି। ନବୀନ କିନ୍ତୁ ମାତ୍ର 6 ଥର ହେଲିକପ୍ଟରରେ ଯାଇଛନ୍ତି ଏବଂ 5 ଥର ଏକାକୀ ଏୟାରକ୍ରାଫ୍ଟରେ ମଧ୍ୟ ଗ୍ରସ୍ତ କରିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ସେହିପରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ 6 ଥର ଯାଇଛନ୍ତି ଏବଂ ଅତନୁ ସବ୍ୟସାଚୀ ନାୟକ 3 ଥର। ପ୍ରଣବ ବଳବନ୍ତରାୟ ରଥ ଯିଏକି ହେଲିକପ୍ଟରରେ ଗ୍ରସ୍ତ କରିଥିଲେ ଏବଂ ହେଲିକପ୍ଟରରେ ଯାହାକି ଏୟାରକ୍ରାଫ୍ଟ ବାବଦେ ବିଜେଡି ନିର୍ବାଚନ ବେଳେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ।